ଏ ବଜେଟ୍ ଆମ ପାଇଁ ନୈରାଶ୍ୟଜନକ ବଜେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଜେଟ୍ରେ କ'ଣ ନବୀନ ପଟ୍ଟନାୟକ ଯୋଜନାର ନାଁ ବଦଳିଛି? ନିଶ୍ଚିତ ଭାବରେ ନବୀନ ବାବୁ ଓଡ଼ିଶାର ମହିଳାମାନେ ସେ ଯେତେବେଳେ ଦାୟିତ୍ୱ ନେଲେ 7% ମହିଳା ସ୍ୱାକ୍ଷର ଥିଲେ ଏବଂ ଆଜି ଯେତେବେଳେ ନବୀନ ବାବୁ ସରକାରରେ ନାହାନ୍ତି 77% ମହିଳା ସ୍ୱାକ୍ଷର ହୋଇଛନ୍ତି। ଆମେ ଆଶା କରିଥିଲୁ ଏ ବଜେଟ୍ରେ ମହିଳାମାନଙ୍କର ବିକାଶ ପାଇଁ, ମହିଳାମାନଙ୍କର ଶିକ୍ଷା ପାଇଁ କିଛି ଗୋଟେ ଯୋଜନା ଆସୁ ବା ଗୋଟେ ଘୋଷଣା କରନ୍ତୁ, ସେମିତି କିଛି ମହିଳାମାନଙ୍କୁ ଆଗକୁ ନେବା ପାଇଁ, ତାଙ୍କ ବିକାଶ ପାଇଁ ସେମିତି କିଛି ଘୋଷଣା ହୋଇନାହିଁ। ଧନ୍ୟବାଦ।